ଗାଁରେ ନାହିଁ ବିଜୁଳି, ଅନ୍ଧାରରେ ବିତୁଛି ଜୀବନ। ଗଜପତିର ଅନ୍ଧାରିମୂଳକ ତମରେଙ୍ଗ ଖୁଣ୍ଟ ପତି ବିଜୁଳି ଦେବାକୁ ଭୁଲି ଯାଇଛି ବିଭାଗ। ସୂର୍ଯ୍ୟ ଆଲୋକରେ ରୋଷେଇ ପାଠପଢ଼ା, ସୂର୍ଯ୍ୟ ଅସ୍ତ ହେଲେ ସବୁ ଯେପରି ଠପ୍, କାରଣ ଗାଁରେ ନାହିଁ ବିଦ୍ୟୁତ। ଗରମ ହେଉ କି ଥଣ୍ଡା, ବିଦ୍ୟୁତ ବିନା ବଞ୍ଚିବା ଏମାନଙ୍କ ଅଭ୍ୟାସ ହୋଇଗଲାଣି। ଏ ହେଉଛି ଗଜପତି ରାୟଗଡ଼ା ବ୍ଲକ ଲୋବା ପଞ୍ଚାୟତର ତମରେଙ୍ଗ ଗାଁର ଦୃଶ୍ୟ। ଗାଁରେ 150ରୁ ଅଧିକ ଲୋକ ରହୁଛନ୍ତି, ମାତ୍ର ବିଦ୍ୟୁତ ଯୋଗାଣ ନାହିଁ କହିଲେ ଚଳେ। ଗାଁର ସମସ୍ତଙ୍କ ଘରେ ଲାଗିଛି ମିଟର, ମାସେ ତଳେ ଗାଁରୁ ବିଦ୍ୟୁତ କଟିଥିବା ବେଳେ ଏଯାଏଁ ସମସ୍ୟାର ସମାଧାନ ହୋଇନି। ଗ୍ରାମବାସୀ ବାରମ୍ବାର ବିଦ୍ୟୁତ ବିଭାଗ ସହ ଯୋଗାଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ପୁରା ମାସେ ମାସେ ଧରିକି ଅସୁବିଧା ହେଉଛି, ଏ ଗାଁରେ ବିଜୁଳି ସେତିକି ଜଳିପାରୁନାହିଁ, ଯାହାରି ଫଳରେ ମନୁଷ୍ୟ ଯିବା ସେ ଅସୁବିଧା ହେଉଛି। ଆଉ ସେ ସାପ ଭୟ ଆଉ ପିଲାମାନଙ୍କର ପଢ଼ାପଢ଼ି ଆଉ ଇତ୍ୟାଦି ପାଣି ଆଣିବା, ଇଏ ଦାଣ୍ଡକୁ ବାହାରିବା ମଧ୍ୟ ଏ ଜାଗାରେ ଅସୁବିଧା ହୁଏ ବିଦ୍ୟୁତ ଅଭାବରୁ। ବିଯୋଗ କଲେ କରେଣ୍ଟ ଡିପାର୍ଟମେଣ୍ଟ ବାଲାମାନଙ୍କୁ ଫୋନ୍ ଉଠାଉନାହାନ୍ତି, ଫୋନ୍ ନ ଉଠାଇଲେ ଆମେ ପଇସା ପତ୍ର ଅଭାବରୁ ଆମେ ଯାଇପାରୁନୁ, ଆମେ ହେଉଛି ବହୁତ ଦୂର ପଡ଼ିଯାଉଛି। ଆଉ ସନ୍ଧ୍ୟା ହେଲେ ପାଠ ଆଉ ବନ୍ଦ, ସ୍କୁଲରେ ଯାହା ପାଠ ପଢ଼ୁଥିବେ ମାଷ୍ଟରମାନଙ୍କ ପାଖରେ ଯାହା ଶିଖାଇଲେ ସେତିକା ତାଙ୍କର ବିଦ୍ୟା ପାଖ ସେତିକା ରହିବ, ଆଉ ଅଲଗା ଘରେ ଆସିକି ପାଠ ପଢ଼ିବା। ପୂର୍ବ ରାଜ୍ୟ ସରକାର ସମୟରେ ଲୋକଙ୍କ ଦୁଃଖ ଦୂର ହେବା ବଦଳରେ ଦୁଃଖ ଦ୍ୱିଗୁଣିତ ହୋଇଛି। ଗ୍ରାମକୁ ଉନ୍ନତମାନର ସେବା ମିଳିବା ନାଁରେ କେବଳ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ଦର୍ଶାଇ ଦୁର୍ନୀତି କରିଛନ୍ତି ଅଧିକାରୀମାନେ। ଗାଁରେ ପିଇବା ପାଣି ସହ ନେଟୱର୍କ ବ୍ୟବସ୍ଥା ମଧ୍ୟ ନାହିଁ। ପ୍ରାୟ ଏକ ମାସ ପୂର୍ବେ ବିଦ୍ୟୁତ ସଂଯୋଗ କଟିଲାଣି, କାହିଁକି କଟିଲା ଜାଣିବା ପାଇଁ ଲୋକେ ବିଦ୍ୟୁତ ବିଭାଗର ଦ୍ୱାରସ୍ଥ ହୋଇଥିବା ବେଳେ ଲୋକଙ୍କୁ ମିଥ୍ୟା ଆଶ୍ୱାସନା ଦେଇ ଚୁପ୍ ବସିଛି ବିଦ୍ୟୁତ ବିଭାଗ। ରୋଷେଇ ବାସି ଅସୁବିଧା ହେଉଛି, କାଠ ଜାଳିରେ ସନ୍ଧ୍ୟାରେ ମାଆମାନଙ୍କୁ 4:00-5:00 ସୁଦ୍ଧା ସରେଇ ଦେଉଛନ୍ତି। ଖାଇବାଟା ହେଉଛି କାଠ ଜାଳିରେ, ତ କାହାର ଦୀପରେ ତ ଜଳେଇକି ଆଜ୍ଞା ସେ ରୋଷେଇ କରୁଛନ୍ତି, ମାନେ ଖାଉଛୁ। ଏ ଦାଣ୍ଡଟା ଆମର ବର୍ଷେ ବର୍ଷେ ହେଇଗଲା, ଏବେ ବର୍ଷେ ହେଇଥିବ ବର୍ଷେ ହେଇଗଲା, ଆଲୁଅ ପାଇଁ ପୁରା ଅନ୍ଧାର ହେଇକି ରହୁଛି। ଦୁଇଟା ଲାଇଟ୍ ଦେଲେ ସେଟା ବି ପଞ୍ଚାୟତରେ କେତେ ଥର କମ୍ପ୍ଲେନ୍ କରିଗଲି, ସେଟା ବି କିଛି କିଛି ପଠାଉନାହାନ୍ତି ଲାଇଟ୍ ଫାଇଟ୍ କି, ନହେଲେ ମେକାନିକାଲ୍ କି କ'ଣ ପଠାଇବା କଥା ଲାଇନ୍ ମ୍ୟାନ୍, ଯାହା କ'ଣ ସେଠି ଅନ୍ଧାରରେ ଦୁଶ୍ଚି ବୁଲିକି ଚାଲ ବୁଲିକି କିଏ କିଛି କହିପାରୁନାହାନ୍ତି। ଦିନରେ ସୂର୍ଯ୍ୟ ଆଲୁକ, ସନ୍ଧ୍ୟା ହେଲେ ଡିବିରି ଆଲୁଅରେ ବିତୁଛି ଏମାନଙ୍କ ଜୀବନ, କାରଣ ଗୋଟିଏ ମାସ ହେଲା ଗାଁରେ ନାହିଁ ବିଦ୍ୟୁତ, ଯେଉଁଥିଯୋଗୁଁ ଗ୍ରାମବାସୀମାନେ ବାରମ୍ବାର ଅଧିକାରୀଙ୍କ ଦ୍ୱାରସ୍ଥ ହେଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଏମାନଙ୍କ ଦୁଃଖ ଦୂର ହେଉଛି କେବେ, ତାକୁ ହିଁ ଅପେକ୍ଷା। ଗଜପତି ତମରିଙ୍ଗରୁ କ୍ୟାମେରା ପର୍ସନ ଗୌରୀ ନନ୍ଦନ ରଥଙ୍କ ସହ ମୁଁ ଜିତେନ୍ଦ୍ର, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।